ଫ୍ରେଣ୍ଡସ୍ ହ୍ୟାଲୋ ଫ୍ରେଣ୍ଡସ୍ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବର୍ତ୍ତମାନ ପାଇଁକା ଭଲରେ ଅଛି, ଭଲରେ ନଥିଲି କାହିଁକିନା ଆମର ତିନି ଜଣ ଯାକକୁ ବହୁତ ଜୋରରେ ଜ୍ୱର ହେଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବି ଭଲସେ ବନେଇ ପାରିନଥିଲି। ସୋ ଏବେ ଜଷ୍ଟ ବାହାରିଛୁ ସମସ୍ତେ ଜ୍ୱରରୁ। ତ ଆପଣଙ୍କ ଆଡ଼େ ଖରା କେମିତି ହେଉଛି କହିଲେ? ଆମର ଆଡ଼େ ବହୁତ ଜୋରରେ ଖରା ହେଉଛି, ବହୁତ ଏଇ ଏବେ ନୁହଁ ଜଷ୍ଟ କହିବେ କହିଲେ ଫେବୃଆରୀରୁ ଷ୍ଟାର୍ଟ ହେଇଗଲାଣି ଖରା। ଚାଲନ୍ତୁ ମୁଁ ଦେଖୁଛି କେତେ ଜୋରରେ ଖରା ହେଉଛି। ଦେଖନ୍ତୁ ମୋ 39 ହେଲାଣି, ଚାଲନ୍ତୁ ଦେଖିବେ କେତେ ଜୋରରେ ଖରା ହେଉଛି। ଖରା ସୂର୍ଯ୍ୟଦେବ ପୁରା ଏଗ୍ରିମେଣ୍ଟ କରିଦେଇଛନ୍ତି 4 ମାସ ପାଇଁକି, କି ସିଏ ଯିବେନି 6:09 ପର୍ଯ୍ୟନ୍ତ। ଆପଣମାନେ କେତେ ଜୋରରେ ଖରା ହେଉଛି ଏଇଠି, ଆପଣଙ୍କ ଆଡ଼େ ବି ଖରା କେମିତି ହେଉଛି ମୋତେ କହିବେ। ଆଉ ହଁ, ଯେଉଁ କେଉଁମାନେ ମୋତେ କେଉଁ ଏରିଆରୁ କେଉଁଠାରୁ ଆଶୀର୍ବାଦ କରୁଛନ୍ତି, ଆଇ ମିନ୍ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଆଜିର ମେନ୍ ଟପିକ୍ ଉପରକୁ ଯିବା, ଚାଲନ୍ତୁ। ଆଜି କ'ଣ କହିଲେ? ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର, ମୋ ୟୁଟ୍ୟୁବ୍ ପରିବାରର ସମସ୍ତଙ୍କୁ। ଆଉ ଆପଣମାନେ ଏଇ ପଖାଳ ଦିବସ କେମିତି କଲେ, କ'ଣ କ'ଣ ସବୁ ଆଇଟମ୍ସ ବନେଇଥିଲେ ମୋତେ ନିହାତି କହିବେ। ସୋ ମୁଁ ତ ବେଶୀ କିଛିଟା ଆଇଟମ୍ସ ବନେଇନି କାହିଁକିନା ମୋତେ ବେଶୀ କିଛି ଆସେନି, ଯେତିକି ଟିକେ ଟିକେ ଜଷ୍ଟ ଆସେ। ଆଉ ଦୀପୁ ବି ନାହାନ୍ତି, ସେ ଥିଲେ ଆଉ ବହୁତ ସାରା ଆଇଟମ୍, ବହୁତ ଟେଷ୍ଟି ଆଇଟମ୍ ବନେଇଥାନ୍ତେ, ମୋତେ ତ ବେଶୀ କିଛି ଆସେନି, ଟିକେ ଟିକେ ଜଷ୍ଟ ବନେଇ। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି। ବର୍ତ୍ତମାନ ଆମ ଘରର ମ୍ୟାଡ଼ାମ ଯିଏ, ସିଏ ଖାଇବେ, ତ ସିଏ ଖାଇକି ଯାଇକି ମାର୍କ ଦେବେ ନା କେତିକି କ'ଣ କେମିତି କ'ଣ ହେଇଛି, ସିଏ ସବୁଠୁ ବଡ଼ ଯେହେତୁ। ଚାଲନ୍ତୁ ଆସ, ଆଗକୁ ଆସ, ଆଗକୁ ଟେଷ୍ଟି। ଯେହେତୁ ଏଇଟାରେ ଲଙ୍କା ପଡ଼ିଛି, ସୋ ସିଏ ଖାଇବନି, ଆଉ ତାକୁ ଏଇଟା ପସନ୍ଦ ନୁହଁ ବଡ଼ି ଚୁରା। ସୋ ମୋର ପଖାଳ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, ଆଣ୍ଡ ଆପଣମାନେ ପଖାଳ ଦିବସ କେମିତି ପାଳନ କଲେ ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଟାଟା, ବାଏ ବାଏ।